ପ୍ରତିବର୍ଷ ଭଳି ଚଳିତ ବର୍ଷ ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରେ ଶ୍ରୀ ସୁନ୍ଦରେଶ୍ୱର ନାଟ୍ୟ ସଂସଦ ପକ୍ଷରୁ ଷଷ୍ଠ ବାର୍ଷିକ 13 ଦିନିଆ ଦଣ୍ଡ ମଙ୍ଗଳବାର ଦିନ ଆରମ୍ଭ ହୋଇଯାଇଛି। ପ୍ରାରମ୍ଭରେ 20 ଜଣ ଭକ୍ତମାନେ ସୁନ୍ଦରପୁର ଦିଅଁ ପୋଖରୀରୁ ପୂଜାର୍ଚ୍ଚନା ଦୀପ ଧୂପ ନଡ଼ିଆ କଦଳୀ ନୈବେଦ୍ୟ ଅର୍ପଣ କରିଥିଲେ। ପରେ ଭକ୍ତମାନେ ବାନା ପିଛା ମୁଠା ଧରି ଗ୍ରାମ ପରିକ୍ରମା କରିବା ସହିତ ସମସ୍ତଙ୍କ ଦାଣ୍ଡଦୁଆରେ ପୂର୍ଣ୍ଣକୁମ୍ଭ ବାଡ଼ି ଭୋଗ କରି ନୂତନ ବସ୍ତ୍ର ପରିଧାନ କରିବା ସହ ଦୈବନୀତି ନିୟମ ଅନୁଯାୟୀ ଭକ୍ତମାନେ ପଇତା ପକାଇ ମନ୍ତ୍ରପାଠ ଧ୍ୱନି ଉଚ୍ଚାରଣ କରିଥିଲେ। ଏହି ଅବସରରେ ସୁନ୍ଦରପୁର ଗ୍ରାମରୁ ଶ୍ରୀ ସୁନ୍ଦରେଶ୍ୱର ନାଟ୍ୟ ସଂସଦ ଅଧିକାରୀ ଅଭି ଗୌଡ଼, ସଭାପତି ଭାସ୍କର ଚନ୍ଦ୍ର ସାହୁ, ପରିଚାଳକ ସୁବାଷ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ସେନାପତି, ଭଗବାନ ସେଠୀଙ୍କ ସଂଯୋଜନାରେ ପ୍ରଥମ ଦିନ ମଙ୍ଗଳବାର ମଧ୍ୟାହ୍ନ ସମୟରେ କୃଷ୍ଣଚନ୍ଦ୍ର ନଗର ତିହ ଗ୍ରାମରେ କେନାଲ ସାହିର ନିତ୍ୟାଇ ଗୌର ଯୁବଶକ ସଂଘ ଓ ଗ୍ରାମବାସୀ ମିଳିତ ସହାୟତାରେ ପଞ୍ଚମତମ ବାର୍ଷିକ ଦଣ୍ଡଯାତ୍ରା ଆରମ୍ଭ ହୋଇଥିଲା। ପ୍ରଥମେ ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଯୁବକ ସଂଘ ତରଫରୁ ଗଜେନ୍ଦ୍ର ରାଉଳ, ମନୋଜ କୁମାର ସାହୁ, ନୀଳାଞ୍ଚଳ ସାହୁ, ନିରଜ ସାହୁ, ସୀମାଞ୍ଚଳ ସାହୁ, ନବୀନ ସାହୁ, ଲକ୍ଷ୍ମୀଚରଣ ସାହୁ, ସୀମାଞ୍ଚଳ ବେହେରା, ଟେକଚାନ୍ଦ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଶିବରାମ ସାହୁ, ତାରିଣୀ ମିଶ୍ରଙ୍କ ଦ୍ୱାରା ନୂତନ ବସ୍ତ୍ର ପାହାଡ଼ ପକାଇ ଭକ୍ତମାନଙ୍କଠାରୁ ଆମନ୍ତ୍ରଣ କରି ଫୁଲଚନ୍ଦନ ଦୀପଦୀପ ବାନା ପିଛା ମୁଠା ଦେଇ ବରଣ କରି ପାଛୋଟି ନେଇଥିଲେ। ଏହି ଦୁଇ ପାର୍ଶ୍ୱରେ ସମସ୍ତ ଦାଣ୍ଡଦୁଆରେ ପୂର୍ଣ୍ଣକୁମ୍ଭ ବାଡ଼ି ପରିକ୍ରମା କରିଥିଲେ। ସନ୍ଧ୍ୟା 7ଟା ବେଳେ ମା ଶ୍ୟାମକାଳୀଙ୍କୁ ପ୍ରସନ୍ନ କରାଯାଇ ଶତାଧିକ ମହିଳା ପୁରୁଷ ଯୁବକ ଯୁବତୀମାନେ ନଡ଼ିଆ କଦଳୀ ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରି ନିଜର ମନସ୍କାମନା ପୂର୍ଣ୍ଣ ନିମନ୍ତେ ଅଧ୍ୟାୟ ପଡ଼ିଥିଲେ। ମଙ୍ଗଳବାର ରାତ୍ର ମଧ୍ୟାହ୍ନ ସମୟରେ ଭକ୍ତମାନେ ଅକଟା ବକଟା ପରିବା ସହ ଭାତ ଡାଲି ପ୍ରସାଦ ସେବନ କରିବା ପାଇଁ ଗାଡ଼ି ମଟର ସାଉଣ୍ଡ ନ ଆସିବା ପାଇଁ ଢୋଲ ମହୁରୀ ଗିନି ବଜାଇ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ନୂତନ ବର୍ଷ ସାମାଜିକ ନାଟକ ନୟାଗଡ଼ ଅଞ୍ଚଳ ଏଠି ତୋର ଦୋଷ ନାହିଁ ଏଠି ମୋର ଦୋଷ ମଞ୍ଚସ୍ଥ କରିଥିଲେ। ଏହାକୁ ଶିବରାମ ଗୌଡ଼, ଅନିଲ କୁମାର ରାଉଳ, ସନ୍ତୋଷ କୁମାର ବେହେରା, ନିତ୍ୟ ତନ୍ମୟ ସାହୁ, ସତୀଶ କୁମାର ଶତପଥି, ସୋନୁ ବେହେରା, ବଂଶଧ୍ୱଜ ଶତପଥି, ମୟା ସାହୁ, କାହ୍ନୁ ମହାପାତ୍ର, ରାଜେଶ ଶତପଥି, ଶଙ୍କରସନ ସାହୁ, ବିଷ୍ଣୁ ସାହୁ, କାଳିଆ ଯୋଗୀ ଗୌଡ଼, ନୀଳାଚଳ ସାହୁ, ମନୋଜ କୁମାର ସାହୁ ଓ ଯୁବକ ସଂଘ ସହଯୋଗ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହାକଙ୍କ ରିପୋର୍ଟ, ସତ୍ୟମ ଟିଭି।